ନମସ୍କାର ବନ୍ଧୁଗଣ। ଭୁବନେଶ୍ୱରର ଲିଙ୍ଗପୁର ଅଞ୍ଚଳରେ ଆସୁଛି ଏକ ବଡ଼ ଖବର। ସ୍ଥାନୀୟ ଏକ ସୁପର ମାର୍କେଟରେ ଗତକାଲି ବିଳମ୍ବିତ ରାତିରୁ ଲାଗିଥିବା ନିଆଁ ଆଜି 18 ଘଣ୍ଟା ପରେ ବି ସମ୍ପୂର୍ଣ୍ଣ ଆୟତ୍ତ ହୋଇନାହିଁ। ନିଆଁ ଏତେ ଭୟଙ୍କର ଥିଲା ଯେ ଏହାକୁ ଲିଭାଇବା ପାଇଁ 40ରୁ ଅଧିକ ଦମକଳ ଗାଡ଼ି ଏବଂ ଅତ୍ୟାଧୁନିକ ରୋବୋଟିକ୍ ମନିଟର ମଧ୍ୟ ନିୟୋଜିତ କରାଯାଇଛି। ସୁପର ମାର୍ଟରେ ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ଜ୍ୱଳନଶୀଳ ପଦାର୍ଥ ଥିବାରୁ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଏହି ବିଲ୍ଡିଂକୁ ବର୍ତ୍ତମାନ ଅନସେଫ୍ ବା ଅସୁରକ୍ଷିତ ଘୋଷଣା କରାଯାଇଛି। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଅପଡେଟ୍। ଦୀର୍ଘ ବର୍ଷର ଅପେକ୍ଷା ପରେ ଶେଷରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ସରକାର ଏଥିପାଇଁ ଏକ 14 ପୃଷ୍ଠାର ସ୍ୱତନ୍ତ୍ର ଏସଓପି ବା ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 3 ମାସ ମଧ୍ୟରେ ଏହା ଗଣତି ପ୍ରକ୍ରିୟା ଶେଷ ହେବ। ସବୁଠୁ ବଡ଼ କଥା ହେଉଛି, ଏଥର ସବୁ ଅଳଙ୍କାରରେ ଡିଜିଟାଲ ଫଟୋଗ୍ରାଫି କରାଯିବ, ଯାହାଫଳରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ। ଶେଷ ଥର ପାଇଁ 1978 ମସିହାରେ ଏହି ଗଣତି ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ କୃଷି ପାଇଁ 42,492 କୋଟି ଏବଂ ଶିକ୍ଷା ପାଇଁ 42,565 କୋଟି ଟଙ୍କା ବରାଦ କରାଯାଇଛି। ଏବଂ ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ ବଡ଼ ଉପହାର। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ନୂଆ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ ବୋଲି ସରକାର ଘୋଷଣା କରିଛନ୍ତି। ରାଉରକେଲା ଏନ୍ଆଇଟି ପରିସରକୁ ପାଞ୍ଚଟି ଜଙ୍ଗଲୀ ହାତୀ ପଶି ଆସିବାରୁ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ମଧ୍ୟରେ ଭୟ ଖେଳିଯାଇଛି। ବନ ବିଭାଗ ସେମାନଙ୍କୁ ଘଉଡ଼ାଇବା ପାଇଁ ଅପରେସନ ଜାରି ରଖିଛି। ଏପଟେ ଧାନ ମଣ୍ଡି ସମସ୍ୟାକୁ ନେଇ ଆଜି ଭୁବନେଶ୍ୱରରେ ବିଜେଡି ପକ୍ଷରୁ ଏକ ବିଶାଳ ଆନ୍ଦୋଳନ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଗଣତି ପାଇଁ ସରକାର ଏସଓପିକୁ ଅନୁମୋଦନ ଦେଇଛନ୍ତି। ଖୁବ୍ ଶୀଘ୍ର 1978 ମସିହାର ତାଲିକା ସହ ନୂଆ ତାଲିକା ମିଳାଯିବ। ଏବଂ ଓଡ଼ିଶାରେ ଚିହ୍ନଟ ହୋଇଥିବା 77 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ମଧ୍ୟରୁ 73 ଜଣଙ୍କୁ ସେମାନଙ୍କ ଦେଶକୁ ଫେରାଇ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ମତ ରଖିଛନ୍ତି। ରାଜ୍ୟରେ ଚାକିରିଜୀବୀଙ୍କ ପାଇଁ ବଡ଼ ଖବର। ବଜେଟରେ ପ୍ରଫେସନାଲ ଟ୍ୟାକ୍ସ ଉଚ୍ଛେଦ କରାଯାଇଛି, ଯାହାଦ୍ୱାରା ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଏବେ ବି ପ୍ରାୟ 94 ହଜାରରୁ ଅଧିକ ସରକାରୀ ପଦବୀ ଖାଲି ଅଛି। ଏହା ଖୁବ୍ ଶୀଘ୍ର ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ସେପଟେ ପିପିଲିର ପାରମ୍ପରିକ ଚାନ୍ଦୁଆ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ବାଇପାସ୍ ନିକଟରେ ଏକ ଅତ୍ୟାଧୁନିକ ଚାନ୍ଦୁଆ ବଜାର ନିର୍ମାଣ ହେବ ବୋଲି ବଜେଟରେ ଘୋଷଣା କରାଯାଇଛି। ଏବଂ ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱରର ଇନଫୋଭାଲି 2ରେ ଏକ ବଡ଼ ଏବଂ ସୁରକ୍ଷିତ ଡାଟା ସେଣ୍ଟର ସ୍ଥାପନ କରିଛି, ଯାହା ଦେଶର ଆର୍ଥିକ ତଥ୍ୟକୁ ସୁରକ୍ଷିତ ରଖିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆମ ବସ ଭଙ୍ଗାରୁଜା। ପଲାସପଲ୍ଲୀ ନିକଟରେ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେବା ପରେ ଉତ୍ତ୍ୟକ୍ତ ଲୋକ ଆମ ବସକୁ ଭାଙ୍ଗିବା ସହ ନିଆଁ ଲଗାଇବାକୁ ଚେଷ୍ଟା କରିଛନ୍ତି। ସେପଟେ ଓଡ଼ିଶା ସରକାର ପ୍ରାୟ 44,241 କୋଟି ଟଙ୍କାର 10ଟି ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି, ଯାହା ହଜାର ହଜାର ଯୁବକଙ୍କୁ ନିଯୁକ୍ତି ଦେବ। ପରବର୍ତ୍ତୀ ଖବର, ବଜେଟ୍ ମିଶନରେ ପାୱାର ଘୋଷଣା। ଗାଁ ଗୁଡ଼ିକର ବିକାଶ ପାଇଁ Power, Drinking Water and Road ନାମକ ଏକ ନୂଆ ଯୋଜନା ଆରମ୍ଭ ହୋଇଛି। ସେପଟେ ପଶ୍ଚିମବଙ୍ଗ ଭୋଟର ତାଲିକା ଯାଞ୍ଚରେ ଓଡ଼ିଶାର ବିଚାରପତି। ପଶ୍ଚିମବଙ୍ଗରେ ହେବାକୁ ଥିବା ଭୋଟର ତାଲିକା ସଂଶୋଧନରେ ସ୍ୱଚ୍ଛତା ପାଇଁ ସୁପ୍ରିମକୋର୍ଟ ଓଡ଼ିଶାର ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତ କରିଛନ୍ତି। ଆଜି ଥିଲା କେତେକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଗୁଡ଼ିକ ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।